ମହିଳାମାନଙ୍କ କ୍ଷେତ୍ରରେ ଲୋ ବ୍ଲଡର ସମସ୍ୟା, ସାଧାରଣତଃ ଲୋ ହିମୋଗ୍ଲୋବିନ୍ ବା ଆନେମିଆ, ପୁରୁଷମାନଙ୍କ ତୁଳନାରେ ଅଧିକ ହେବାର କିଛି ପ୍ରମୁଖ କାରଣ ଅଛି। ମାସିକ ଋତୁସ୍ରାବ, ଆଇରନ୍ କମି ଯାଇପାରେ। ଗର୍ଭାବସ୍ଥା, ମା ଓ ଶିଶୁ ଦୁହିଁଙ୍କ ପାଇଁ ଆଇରନର ଆବଶ୍ୟକତା ବହୁତ ବଢିଯାଏ। ଆଇରନ୍ କମ୍ ଥିବା ଡାଏଟ୍, ଖାଦ୍ୟରେ ଆଇରନ୍, ଭିଟାମିନ୍ ବି 12 କିମ୍ବା ଫୋଲେଟ୍ ପର୍ଯ୍ୟାପ୍ତ ନଥିଲେ ହିମୋଗ୍ଲୋବିନ୍ କମିପାରେ। ହେଭି ପିରିୟଡ୍ସ, କେତେକ ମହିଳାଙ୍କର ଅଧିକ ଋତୁସ୍ରାବ ହେବା କାରଣରୁ ରକ୍ତହୀନତାର ରିସ୍କ ବଢିଯାଏ। ଆଇରନ୍ ଅବଜର୍ପସନ କମ୍ ହେବା, କିଛି ପେଟ କିମ୍ବା ଆନ୍ତ ସମସ୍ୟା ଥିଲେ ଶରୀର ଆଇରନ୍ ଭଲ ଭାବେ ଶୋଷଣ କରିପାରେ ନାହିଁ। ପାଣି କମ୍ ପିଇବା, ଶରୀରରେ ପାଣି କମ୍ ହେଲେ ରକ୍ତହୀନତା ଦେଖାଦେବା ଗୋଟେ ସାଧାରଣ କଥା। ଏହାର ଲକ୍ଷଣ କଣ? ବାରମ୍ବାର କ୍ଳାନ୍ତି ଲାଗିବା, ଦୁର୍ବଳ ଲାଗିବା, ମୁଣ୍ଡ ବୁଲେଇ ଦେବା, ନିଶ୍ୱାସ ଫୁଲିବା, ମୁହଁ ଫିକା ଦେଖାଯିବା। ତେବେ କରିବେ କଣ? ଆଇରନ୍ ରିଚ୍ ଫୁଡ ଖାଆନ୍ତୁ। ପାଳଙ୍ଗ ଶାଗ, କଳା ଚଣା, ରାଜମା, ଗୁଡ, ରାଶି ଏବଂ ଭଲ ପ୍ରୋଟିନ ଯୁକ୍ତ ଖାଦ୍ୟ ଖାଆନ୍ତୁ। ଏହା ସହିତ ଭିଟାମିନ ସି ଯୁକ୍ତ ଖାଦ୍ୟ ଖାଆନ୍ତୁ, ଯାହା ଆଇରନ୍ ଅବଜର୍ପସନ କୁ ବଢାଇ ଦେଇଥାଏ। ଏଭଳି ଲକ୍ଷଣ ଥିଲେ ସିବିସି ଓ ହିମୋଗ୍ଲୋବିନ୍ ଟେଷ୍ଟ କରାଇ କନଫର୍ମ ହୋଇଯାଆନ୍ତୁ। ଯଦି ତଥ୍ୟଟି ଆପଣଙ୍କୁ ଭଲ ଲାଗିଲା, ତୁରନ୍ତ ସେୟାର କରି ମହିଳାମାନଙ୍କୁ ଏକ ସୁସ୍ଥ ଜୀବନ ଶୈଳୀ ଫଲୋ କରିବା ପାଇଁ ଉତ୍ସାହିତ କରନ୍ତୁ।